ଆପଣ ମାନେ ବି ଜାଣିପାରିଥିବେ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହୋଇ ଦର ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ରନ୍ଧନ ଗ୍ୟାସ ଦର ବଢ଼ୁଛି, ବର୍ତ୍ତମାନ ମହିଳାମାନେ ହାଣ୍ଡିଶାଳକୁ ଯିବାକୁ ଡରୁଛନ୍ତି, ଗରିବ ଲୋକମାନେ ଯେଉଁ ପ୍ରକାର ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ଆପଣମାନେ ତାହା ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନେ ବି ଆପଣ ଦେଖୁଥିବେ ଏବଂ ଜାଣୁଥିବେ ଯେ ପ୍ରତ୍ୟେକ ସେମାନେ ବର୍ତ୍ତମାନ ଗ୍ୟାସରେ ରୋଷେଇ କରିବା ପାଇଁ ବର୍ତ୍ତମାନ ସେମାନେ ଚୁଲି ଉପରେ ନିର୍ଭର କଲେଣି। ତେଣୁ ବର୍ତ୍ତମାନ ଲୋକମାନଙ୍କର ଯେଉଁ ଜନମାରଣ ନୀତି ବର୍ତ୍ତମାନ ମୋଦି ସରକାରଙ୍କର ଗରିବ ମାରଣ ନୀତି, ସେହି ପ୍ରତିବାଦରେ ଆଜି ଆମର ଏଇ ପ୍ରତିବାଦ ସଭା ଏବଂ ତା ମେମୋରାଣ୍ଡମ୍ ଦିଆଯାଇଛି ଆମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ସେଇ ତ ଅତି ଦୁଃଖର କଥା, ଆଜି ଆପଣ ଦେଖିଥିବେ ଯେଉଁ ମା ମାନେ ଭଉଣୀ ମାନେ ଆଜି ସେ ଗ୍ୟାସ ଟାଙ୍କିକୁ କେମିତି ଗୁଇଠା ମାରି ମାରି ନେଉଥିଲେ ଏବଂ ଉଜ୍ଜଳା ଯୋଜନା ଆଜି ଫେଲ ମାରିଛି। ବଡ଼କୁଆ ଯେଉଁ ମାନେ ଟାଉଟରୀ ନେତାଗିରି ଆଜି ପ୍ରମାଣିତ ହେଇଛି ଯେ ଲୋକମାନେ ଆଜି ଜାଣିପାରିଛନ୍ତି, ତା ଉଚିତ ଜବାବ ଦେବେ ପଞ୍ଚାୟତ ନିର୍ବାଚନରେ। ସାଧାରଣ ଲୋକମାନେ ଗରିବ ଲୋକମାନଙ୍କର ଆଖିରୁ ଲୁହ ଗଡ଼ୁଛି, ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଅଣ୍ଟା ସଳକି ଛିଡ଼ା ହେଇପାରୁନାହାନ୍ତି, କାରଣ ବର୍ତ୍ତମାନ ସେମାନେ ହାଣ୍ଡିଶାଳକୁ ଗଲେ ବର୍ତ୍ତମାନ ରୋଷେଇ କରିବା ପାଇଁ ଗ୍ୟାସର ଅଭାବ, ସେମାନେ ଚୁଲିରେ ରୋଷେଇ କରୁଛନ୍ତି, ଏପଟେ ବଜାରକୁ ଆସିଲେ ସେ ଦେଖୁଛନ୍ତି ଯେ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ। ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ସେମାନେ ଦୁଃଖରେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ଆଜି ସେମାନେ ଗରିବ ଲୋକମାନଙ୍କୁ ଆଜି ଆମେ ସଚେତନ କରିବା ପାଇଁ ଚାହୁଁଛୁ, ଯେଉଁମାନେ ମା ମାଉସୀ ମାନେ ଆଜି ଯେଉଁ ପ୍ରକାର ନିର୍ଭର କରିଥିଲେ ଆଜି ସେ ମୋଦି ସରକାର ଉପରେ, ଯେଉଁ ବଡ଼କୁଆ ମୋଦି ସରକାର ଆଚ୍ଛା ଦିନ ଆସେଙ୍ଗା ଯେଉଁ କଥା ସେ କହୁଥିଲେ ଆଜି ପୁଣି ସେଇ ପୁରୁଣା ଦିନ ଫେରି ଆସିଛି। ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଆଜି ଅଛନ୍ତି ଲୋକମାନେ ଯାଆନ୍ତୁ ଗାଁ ଗଣ୍ଡାକୁ ଦେଖିବେ, ଯାଆନ୍ତୁ ଜଣେ ଗରିବ କୁଡ଼ିଆ ଭିତରକୁ ଦେଖିବେ କେଉଁଭଳି ଅବସ୍ଥାରେ ସେମାନଙ୍କ ମା ମାନଙ୍କର ଅବସ୍ଥା। ଦୁଇ ଦିନ ତଳେ ବିଜେପି ଯେତେବେଳେ ବିକ୍ଷୋଭ ପ୍ରତିବାଦ ସଭା କରିଥିଲେ ସେତେବେଳେ ସାରା ଦୋକାନ ବଜାର ବନ୍ଦ ରହିଥିଲା, କିନ୍ତୁ ଆପଣଙ୍କ ପ୍ରତିବାଦ ସଭାରେ ଦେଖାଯାଉଛି କି ଦୋକାନ ବଜାର ଖୋଲା ଅଛି, ଏ ସମ୍ପର୍କରେ? ଦୋକାନ ବଜାର ବନ୍ଦ କଲେ ସାଧାରଣ ଗରିବ ଗୁରୁବା ଲୋକ ଯେଉଁମାନେ ପେଟ ପାଟଣା ଅଛି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ଗରିବ ଗରିବା ଲୋକଙ୍କର ଯେ ବର୍ତ୍ତମାନ ସେମାନଙ୍କର ଯେଉଁ ପେଟ ପାଟଣା ବନ୍ଦ ହେଇଯିବ, ସେମାନେ ସନ୍ଧ୍ୟା ହେଲେ ତାଙ୍କ ରୋଜଗାର କରିକି ଯାହା ନେବେ, ଯେ ବର୍ତ୍ତମାନ ତ ଅବସ୍ଥା ଯାହା ପୁଣି ଅଧିକ ବେଡ଼ି ଉପରେ କରୋଡ଼ ଭଳି ଲାଗିବ, ସେଥିପାଇଁ ଆମେ ବଜାର ଘାଟ ବନ୍ଦ କରିବା କି ଜନଜୀବନକୁ ଅସ୍ତବ୍ୟସ୍ତ କରିବାର ଲକ୍ଷ୍ୟରେ ନୁହେଁ, କେବଳ ଲୋକମାନଙ୍କୁ ମେସେଜ୍ ଦେବା, ସାଧାରଣ ଲୋକମାନଙ୍କୁ ପାଖରେ ବର୍ତ୍ତମାନ ବାର୍ତ୍ତା ପହଞ୍ଚାଇବା ଏବଂ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବା ହେଉଛି ଆମ ଲକ୍ଷ୍ୟ। ପ୍ରତିଶ୍ରୁତି ଦାଦା ଲୋକ ପେଟ